ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଯେଉଁ ଇରମ ଗ୍ରାମରେ ଆସିକି ପହଞ୍ଚୁ, ଆମେ ଦେଖିଲୁ ଏଠି 29 ଜଣ ଲୋକ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଥିଲେ। ଯେଉଁ ଇତିହାସଟା ଆମର ବହିରେ ରହିବା କଥା, ଆମର ସବୁ ପିଲାମାନେ ଜାଣିବା କଥା, ତାକୁ ଠିକ୍ସେ ସ୍ଥାନ ଦିଆହେଇନି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟାକୁ ଠିକ୍ ଭାବରେ ସ୍ଥାନ ଦିଆହେଇଛି, ଆମେ ସମସ୍ତେ ଜାଣୁଛନ୍ତି। ଆଉ ଏଇ ଯେଉଁ ହତ୍ୟାକାଣ୍ଡଟା ହେଇଛି ଜାଲିଆନାୱାଲାବାଗ ପରେ, ସବୁଠାରୁ ବେଶୀ ଲୋକ ଶହୀଦ ଏଇଠି ହେଇଛନ୍ତି। କିନ୍ତୁ ଏ ବିଷୟରେ କୌଣସି ଏତେଟା ଉଲ୍ଲେଖ କରାହେଉନି ଆମ ହିଷ୍ଟ୍ରି ବହିରେ। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଆଉ ଇଭିନ୍ ଆମର ଓଡ଼ିଶାର ଲୋକମାନେ ବି ଜାଣିପାରୁନାହାନ୍ତି। ଏଇଠୁ ଅଳ୍ପ ଦୂରରେ, 50 କିଲୋମିଟର ଦୂରରେ ବି ଲୋକ ଜାଣୁନାହାନ୍ତି କି ଇରମରେ ଏତେ ବଡ଼ ଗୋଟେ କାଣ୍ଡ ହେଇଥିଲା। ଏମାନେ ଶହୀଦ ହେଇଥିଲେ, ଦେଶ ପାଇଁ ଏତେ ବଡ଼ ନିଛାବର କରିଥିଲେ, ନିଜ ତ୍ୟାଗ କରିଥିଲେ। ସେଥିପାଇଁ ମୁଁ ଡିମାଣ୍ଡ କରୁଛି ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କି ଏଇଟାକୁ ଇତିହାସରେ ବର୍ତ୍ତମାନ ସ୍ଥାନ ଦିଆଯିବା ବହୁତ ଦରକାର, ତାକି ଆମର ଭବିଷ୍ୟତ ପିଢ଼ି ଏ ବିଷୟରେ ଜାଣୁ, ଅବଗତ ହୁଅନ୍ତୁ ଆଉ ଦେଶ ପାଇଁ ସେମାନେ ବି ସମୟ ଆସିଲେ ନିଜକୁ ନିଜର ବଳି ସମୟ ବଳିଦାନ ଦେଇପାରନ୍ତି। କିନ୍ତୁ ଯେତେବେଳେ ଜାଣିବେନି ଆମର କ'ଣ ହେଇଥିଲା, ସେମାନେ କ'ଣ କରିବେ ଦେଶ ପାଇଁ? ହଉ, thank you.